ବାପା କଣ କହୁଛୁ? ଗାଁକୁ କେବେ ଯିବ? କାହିଁ ତୋର କଣ ଅସୁବିଧା ହଉଛି? ବୋଉ ଘରେ ଏକା ଥିବ। ବୋଉକୁ ତୋ ମାମୁଁ ଘର ଛାଡ଼ି ଦେଇକି ଆସିଛି। ବଉଳା ତ ତମେ ନଦେଲେ ଖାଏନି। ଆରେ ବଉଳା କେବେଠୁ ବିକା ସରିଲାଣି। ଭଣ୍ଡା ଗଛକୁ ପାଣି ନଦେଲେ ତ ଶୁଖିଯିବ। ଆରେ ହେ ମୂର୍ଖ, ଭଣ୍ଡା ଗଛକୁ ବର୍ଷା ଦିନେ କିଏ ପାଣି ଦିଏ? ସାଙ୍ଗମାନଙ୍କୁ ଡାକି ତୁ ବାପା ଗୋଟେ ବିଦା କରିବା ପାଇଁ ପ୍ଲାନିଂ କରୁଛୁ? ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା। ତୁ ଯଦି ଭାବୁଛୁ ମୁଁ ଏ ରୁମ୍ ଛାଡ଼ି ପଳାଏ ବୋଲି, ତାହେଲେ ତୁ ଭାବୁଥା ମୋର କୁଆଡ଼େ ଯିବାର ନାହିଁ।